କିଛି କହିବ? ହଁ ନାଇଁ ମାନେ କି ହଁ ୟା ନାଇଁ? ହଁ ସମସ୍ତେ ଭାବୁଛନ୍ତି କି ତମ ମୋ ଭିତରେ କିଛି ଅଛି। ସମସ୍ତେ ଭାବୁଛନ୍ତି ନା ତମେ ଭାବୁଛ? ହଁ ମୁଁ ବି ଭାବୁଛି କି ଆମ ଭିତରେ। ଆମ ଭିତରେ? କଣ ପାଇଁ ତମେ କିଛି ଭାବୁନ କି? ମତେ ତ ଲାଗୁନି ଆମ ଭିତରେ କିଛି ଅଛି ବୋଲି। ଠିକ ଅଛି ମୁଁ ଆସୁଛି। ଆମ ଭିତରେ ସେଇଆ ଅଛି ଯୋଉଟା ତମେ ଆଉ ମୁଁ ସମସ୍ତେ ଭାବୁଛନ୍ତି।